ମୁଣ୍ଡଝାଳ ତୁଣ୍ଡରେ ମାରି ଲୋକେ ସଞ୍ଚୟ କରିଥିଲେ ସାହାରାରେ ଟଙ୍କା ଆଉ ଏବେ ସାହାରା କରିଦେଇଛି ଲୋକଙ୍କୁ ବେସାହାରା ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଖୁଣ୍ଟୁଣି ଅଞ୍ଚଳରେ ଖୁଣ୍ଟୁଣି ଅଞ୍ଚଳର ପାଖାପାଖି ଦଶ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବେ ସାହାରା ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି ଆଉ ଯାହାକୁ ନେଇ ଏବେ ଖୁଣ୍ଟୁଣି ଅଞ୍ଚଳରେ ସାହାରା ଜମାକାରୀ କ୍ଷତିଗ୍ରସ୍ତ ସଂଘ ନାମରେ ଏକ ସଂଘ ଗଠିତ ହୋଇଛି ଇଏ ଦେଖିପାରୁଥିବେ ଚିତ୍ର ଇଏ ହେଉଛି ଖୁଣ୍ଟୁଣି ଅଞ୍ଚଳରେ ଯେଉଁମାନେ ସାହାରା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ସେହି ସଂଘ ଗଠନ ହୋଇଛି ଆଉ ଏମାନେ ହେଉଛନ୍ତି ସେଇ ସାହାରାର ହିତାଧିକାରୀ ତୁଣ୍ଡ ଝାଳ ମୁଣ୍ଡରେ ମାରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଏମାନେ କିଛି କିଛି ଟଙ୍କା ସଞ୍ଚୟ କରିଥିଲେ ସାହାରାରେ କାହାର ପୁଅ ବାହାଘର ହେବ କିଏ ଘର ତୋଳିବ ଆଉ କିଏ ଝିଅ ବାହାଘର କରିବ ଏମିତି ଅନେକ ଆଶା ଆଉ ସ୍ୱପ୍ନ ଦେଇ ସାହାରାରେ ଟଙ୍କା ଥୋଇଥିଲେ ଏଇ କ୍ଷତିଗ୍ରସ୍ତ ହୋଇଥିବା ସାହାରାର ଯେଉଁ ହିତାଧିକାରୀମାନେ ଅଛନ୍ତି ଏଇମାନେ ହିଁ ଟଙ୍କା ସଞ୍ଚୟ କରିଥିଲେ ନିଜର ପରିବାର ସହିତ ପୁଅ ଝିଅ ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିବ କିନ୍ତୁ ଏବେ ସାହାରା ଧୋକା ଦେଇଛି ସେହି ଲୋକମାନଙ୍କୁ ତ ଆମ ସେଥିରେ ଅଛନ୍ତି ସେଇ କ୍ଷତିଗ୍ରସ୍ତ ଲୋକେ ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ କହିବି ଆଜ୍ଞା ସର୍ବପ୍ରଥମେ

ଯେ ତୁମେ ରଖ ତୁମଠୁ ଆମେ ଡେଲି କଲେକ୍ସନ୍ କରିବୁ ତୁମେ ରଖ ଆମେ ତୁମକୁ ବର୍ଷ ଶେଷରେ ମାସ ଶେଷରେ ତୁମ ପଇସା ମଧ୍ୟ ସୁରକ୍ଷିତ ଭାବରେ ଦେବୁ ଏବେ ଦୀର୍ଘ ଦୁଇ ବର୍ଷ ତିନି ବର୍ଷ ହେବ ଆଉ କୌଣସି ପଇସା ସୁଝୁନାହାନ୍ତି ତାର ମ୍ୟାଚୁରିଟି ପାଇଯାଇଥିଲେ ମଧ୍ୟ ସେ ଲୋକଙ୍କୁ ବିଭିନ୍ନ ପ୍ରକାର କଥା କହିକି ଠକୁଛନ୍ତି ଏମିତିକି ଲୋକଙ୍କୁ ଅନେକ ପ୍ରକାର ଧମକ ମଧ୍ୟ ଦେଉଛନ୍ତି ଯାହାର ଆମକୁ କିଛି ପଚାରୁନି ତୁମେ ଯାହା ସାହାରାକୁ ପଚାରିବ এইসু মন্তব্য ৰখুচোন দুখ অনুপৰ বিষয় আমি যোন টকা ৰখি আমাৰ অসুবিধা কামৰে লাগিব আমাৰ অসুবিধাৰে কামৰে লাগিব সেই টকা আমাৰ যি মি পাৰো নাই কান্দিলে মধ্য লোহ পি নাথাকে তণু মুি আপোনাৰ চেনেল মাধ্যমেৰে আম গৰীব পইচা

ये आम आवश्यकता को कु आम कि पैसा रखी गोटे एफ डी पैसा मोर गत वर्ष मे रु तच्यूरीटी हो दौड़ दौड़ अफिस्क से पैसा उपरू आसी ना आमको ऊपर आदेश आसी ना आम बर्तमान तुम पैसा दे पारू ना बोले बीते कौन हम पैसा तो आमको रखिल बेले तुम्हें कहीद तुम माच्यूरीबारसकम पैसा पाइब किंतु मसे जा बर्षे फूर ତଥାପି ତାର କୌଣସି ସୂଚନା ମିଳୁନାହିଁ ତେଣୁ ସମସ୍ତେ ଆମେ ଏହିପରି ମୋରିପରି ଆହୁରି ଅନେକ ମଧ୍ୟ ଏଠି କ୍ଷତିଗ୍ରସ୍ତ ଆମେ ଏକାଠି ହୋଇଛୁ ତେଣୁ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଆମେ ଗ୍ରହଣ କରିବୁ ଏଠି ବସି ଆଲୋଚନା କରିବୁ ଏବଂ ସମୟରେ ଆମେ ନିଶ୍ଚିତ ରୂପେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ତ ଶୁଣୁଥିଲେ ଏଠି ଯେଉଁ ଅଛନ୍ତି ହିତାଧିକାରୀମାନେ କହୁଛନ୍ତି ଯଦି ସାହାରା ତାଙ୍କର ଯେଉଁ ପରିଶ୍ରମ ଝାଳ ବୁହା ଟଙ୍କା ରଖିଦେଲେ ଯଦି ନ ଦିଏ ତେବେ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ କ'ଣ କହିବି ଆଜ୍ଞା ଆପଣ ଜଣେ ସମିତି ସଭ୍ୟ କ'ଣ ଦେଖୁଛନ୍ତି କି ଆଗାମୀ ଦିନରେ ମୁଁ ଦେଖୁଛି ବହୁତ ଲୋକ ଏହାକୁ ପ୍ରତିବାଦ ରୂପରେ ଆସିଲେଣି আমাৰ খুন্তুণী পঞ্চায়তৰ প্ৰায় আঠ দশ কোটি টকা লোক বোধ ৰখিচি স্থগিত কৰি পেট পাটনা কাটিকি লোক তৰ ঝাল বুঢ়া ধন সঞ্চয় কৰিিছিলে কি কা পু বাহৰ কি ঝিয়ৰ কৰিব পিলা পাঠ পঢ়িব সঞ্চয় কৰি ৰখিছিল কিন্তু বৰ্তমান সাৰা ইণ্ডিয়া এই আমাৰ যি কাৰ্যৰত অফিচ টি থাকিব বন্দ হৈগল লোকমানৰ ভৰসা তুটি গ'ল তেণুকৰ সি তৰ ঝাল বুঢ়া ধন যি ৰখিছিল সেই আগামী দিনৰে কেতিয়া পাই তাৰ পইচা ବହୁତ ହନ୍ତସନ୍ତ ହେଉଛନ୍ତି ଲୋକ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ରଖିଛନ୍ତି ଆମ ଖୁଣ୍ଟୁଣି ଶାଖାରେ ମଧ୍ୟ ଆଠ ଦଶ କୋଟି ଟଙ୍କା ଆମେ ଯେତିକି ଆମେ ହିସାବ ମଧ୍ୟ କରୁଥିଲୁ ଆଠ ଦଶ କୋଟି ଟଙ୍କା ଲକ୍ଷ ଲୋକ ଝାଳ ଉହାଇକି ରଖିଥିଲେ ସେ ପରିଶ୍ରମ ପଇସା ତାଙ୍କୁ କେମିତି ମିଳିବ ତେଣୁକରି ଆମର ଏଠି କିଛି ପିଲାଙ୍କ ନେତୃତ୍ୱରେ ସମସ୍ତେ ଆଜି ଏକାଠି ହୋଇଛନ୍ତି ତାଙ୍କର ପ୍ରାପ୍ୟ ପାଇବା ପାଇଁକା ଯଦି ଆଗାମୀ ଦିନରେ ଏମାନେ ତାଙ୍କ ପଇସା ନ ପାଆନ୍ତି ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ଆଇନ ଅନୁସାରେ ଆନ୍ଦୋଳନ ମଧ୍ୟ କରିବ দৰকাৰ পাৰিলে সেই সুপ্ৰিমকোৰ্ট কৰি পাৰি কোৰ্ট কৰি পাৰি যি উপায়ৰে পইচা হি দৰকাৰ নিজ বহন এতিয়া ইয়ে কৰি বহুত লোক কান্দুচ্ছা আম আগৰে গুহাৰি কৰোঁ ক' কৰিব আজি তেণুকৰ আমি কিছু উপায় নাই বৰ্তমান আমি চৰকাৰক জনাওঁ যিহেতু গৰীব লোকৰ পইচা এই জমা হৈ আপোনাৰ সমসে বিচাৰি লোকমানকৰ পইচা ফেৰই দিয়ক এতিয়া অনুৰোধ কৰো ଆପଣ ଆଜି ଏଇଠିକି ଆସିଛନ୍ତି ଏକତ୍ରିତ ହୋଇଛନ୍ତି ଏଇ କ୍ଷତିଗ୍ରସ୍ତ ସାହାରା ଜମାକାରୀ ଇଏରେ ତ କ'ଣ ଏକାଠି ହେଇଛନ୍ତି କ'ଣ କରିବେ ବୋଲି ଆଗକୁ ଆଗକୁ ତ ଆମେ କିଛି କୌଣସି ଜିନିଷ ଆଗରୁ ଚିନ୍ତା କରିନଥିଲୁ ବର୍ତ୍ତମାନ ଏଭଳିଆ ଯେଉଁ ଅସୁବିଧା ସୃଷ୍ଟି କରିଛନ୍ତି ସେ ସୁବିଧା କରିବା ପାଇଁକା ତାଙ୍କୁ ଆମେ ବିଶ୍ୱାସ ଭରସା କରିଥିଲୁ ଆମ ଅଞ୍ଚଳରୁ ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ ବା ମୁହଁ ଦେଖିକି ହେଉ ଆମେ ସେଇ ଦିଲ୍ଲୀରେ ଥିବା କମ୍ପାନୀକୁ ଆମେ ଚିହ୍ନିନୁ তো সবুবাদেৰে সমস্যাক সংগ্ৰহ কৰিব ঘৰ প্ৰপোষণ কৰিব হ' বা অসুবিধা সময়ত সেই পইচা লগাইপাই হ' সমস্তে একত্ৰিত কৰিলে যিহেতু সাৰ পইচা মিলি না আমি কিছু প্ৰত্যাদ কৰি নো কিন্তু বৰ্তমান মতে প্ৰত্যাদ এই সকে কৰা হ'ব যদি কম্পানী পইচা দে নে ত'লে মতে কিছু লোক পইচা তিৰিছ হাজাৰ হ' পচাশ হাজাৰ হ'ব অশী হাজাৰ হ' কিছু পইচা মানুহ দিয়া যাওঁ সেই পয়সা কে এই অফিস ডোনেট করুছি তো নিবেদন আমি করবু আমি যেখানে তিরিশ হাজার পচা হাজার ষাটি হাজার পাইন কম্পানি কেবে দেব তা অল ইন্ডিয়া সে চিন্তা করবে আমি যে জমাকারী মানে খুঁটুণি সব জমা করি আমার অসুবিধা সময় আহ মানুষ সেই পচাশ হাজার অশি হাজার লক্ষে টাকা আমাদের সাহায্য সহযোগ করা যাও ସେଇ ଯେଉଁମାନେ ଆମଠୁ ପଇସା ନେଇଥିଲେ ସେମାନେ ଆମ ସାଥିରେ ସାହାଯ୍ୟ ସହଯୋଗ କରନ୍ତୁ ତାଙ୍କୁ ଆମେ ଆଗରୁ ବିଶ୍ୱାସ କରିଦେଲୁ ବର୍ତ୍ତମାନ ବିଶ୍ୱାସ ଅଛି ଆମେ ଆଜି ଯେଉଁ ମିଟିଂ କରୁଛୁ ତାଙ୍କ ବିରୁଦ୍ଧରେ କରୁନୁ ତାଙ୍କୁ ଆମକୁ ଏକାଢ଼େ ଡାକିବୁ ସେଇ ଭାଇ ମୈତ୍ରୀ ସେଇ ଭାବନା ନେଇକି ଆମେ ସମସ୍ତେ ପୁଣି ଥରେ ଏକାଢ଼ି ହେବୁ ସମସ୍ତେ ମିଶିକି ସେ ଯେମିତି ନେଇଛନ୍ତି ଏଇ ଜିନିଷଟାକୁ ଦେବେ ଆଗକୁ ନିଷ୍ପତ୍ତି ଆମେ ପଇସା ପାଇବା ପାଇଁ ସବୁକିଛି କରିପାରିବୁ ଆଇନକୁ ମଧ୍ୟ ହାତକୁ ନେବୁ ଯଦି ଆଇନ ନ ଶୁଣିବେ ତେଣୁକରି ଆମେ ଏହି ଜିନିଷକୁ ତ ଶୁଣୁଥିଲେ ଏଠି ଯେଉଁ ଅଛନ୍ତି ସାହାରା ଜମାକାରୀ କ୍ଷତିଗ୍ରସ୍ତ ଯେଉଁ ସଂଘର କର୍ମକର୍ତ୍ତାମାନେ ଯେଉଁ ଏଠି ଅଛନ୍ତି ସେମାନଙ୍କ କହିବା ମୁତାବକ ଯେ ଆମେ କଷ୍ଟ କରିକି ରଖିଛୁ ଟଙ୍କା ସାହାରାରେ ଯଦି ନ ଦିଏ ସାହାରା ତେବେ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ସେଥିପାଇଁ ଆଇନ କି ହାତକୁ ନିଆଯିବ ବୋଲି ଯାହା କହୁଛନ୍ତି ତେବେ ସରକାର ଏହି ଲୋକଙ୍କର ଯେଉଁ ସାହାରା ଟଙ୍କା ଯେଉଁଭଳି ଭାବରେ ଲୋକଙ୍କୁ ଠକେଇ କରୁଛି ତାହାକୁ ତୁରନ୍ତ କିଭଳି ଭାବରେ ଲୋକଙ୍କୁ ଫେରସ୍ତ କରାଯିବ ସେଥିପାଇଁ ଦୃଷ୍ଟି ଦେବାକୁ ବର୍ତ୍ତମାନ ସାଧାରଣରେ ଦାବି ହେଉଛି ଖୁଣ୍ଟୁଣୀରୁ ସନ୍ତୋଷ କୁମାର ବାରିକ ଓଡ଼ିଶା ଭାସ୍କର